ଜୟ ଶ୍ରୀ ଜଗନ୍ନାଥ। ଆଜିର କ୍ଷୁଦ୍ର କବିତାଟିର ଶୀର୍ଷକ ହେଉଛି ଷଡ଼ ଋତୁ। ଗ୍ରୀଷ୍ମ କାଳର ଟାଣ ଖରାରେ ଦୂରେ ମରିଚିକା ଦେଖି ହଇଲ ପିପାସୀ, ଦୂରେ ପ୍ରହେଳିକା ଦେଖି ତଣ୍ଟି ଯାଏ ତୋର ଶୁଖି। ବରଷା ଋତୁରେ ସରୋବରେ କଇଁ ଫୁଟି ଦିଶେ ଅତି ସୁନ୍ଦର, ତୋଳିବାକୁ କଇଁ ହଉ ତରବର, ନାନୀ ତୋର ଲୁଗା ସମ୍ଭାଳ। ଶରତ କାଳରେ ଆକାଶ ନିର୍ମଳ, ତାରା ମେଳେ ଚନ୍ଦ୍ର ଉଜ୍ଜ୍ୱଳ, ନଦୀ ସରୋବର ଜଳ ଅତି ପରିଷ୍କାର, ମୁଖ ଦିଶେ ତୋର ସଜଳ। ହେମନ୍ତ ଋତୁରେ ନିହାର ରୂପକ ସ୍ୱଚ୍ଛ ମୁକ୍ତା ବିନ୍ଦୁ ବିଚ୍ଛୁରିତ ଘାସ ପତରେ, ପୃଥିବୀ ବକ୍ଷଟି ଝଲସି ଉଠଇ ଶୋଭା ପ୍ରକାଶି ପାରେନି ପାଟିରେ। ଶୀତ ଋତୁରେ ଦିନ ସାନ ଆଉ ରାତି ବଡ଼ ନାନୀ, ସମୟ ନା ଜଣା ପଡ଼େ। କୃଷକ ତା ବର୍ଷକର କଷ୍ଟ ଭୁଲି ଫସଲ ଉତ୍ପାଦନେ ଲାଗି ପଡ଼େ। ବସନ୍ତ ଋତୁଟି ଋତୁ ମଧ୍ୟେ ଶ୍ରେଷ୍ଠ, ଋତୁରାଜ ରୂପେ ଗଣା। ପୃଥିବୀ ବକ୍ଷଟି ସୌନ୍ଦର୍ଯ୍ୟରେ ଭରେ, କୋଇଲି ମନ ମୋହେ କୁହୁତାନେ। ଜୟ ଶ୍ରୀ ଜଗନ୍ନାଥ। ଆଜିର କ୍ଷୁଦ୍ର କବିତାଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।